ଭୁଲିଗଲେ ପ୍ରତିଶ୍ରୁତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ରାଜବଡ଼ାସମ୍ବର କୃଷକ ସଂଗଠନ ତରଫରୁ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ଚୁକ୍ତି ମୁତାବକ 10 ଦିନ ଭିତରେ ସମସ୍ତ ଧାନ ମଣ୍ଡିରୁ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତଥାପି ଧାନ ଉଠିଲା ନାହିଁ, ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଗଦା କରିଥିଲେ। ପ୍ରାୟ 7 ଲକ୍ଷ ବସ୍ତା ଧାନ ମଣ୍ଡିମାନଙ୍କରେ ଖତ ଖାଉଛି ଏବଂ 4,500 ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇସାରିଲାଣି। ଦିନସାରା କୌଣସି ସରକାରୀ ଅଧିକାରୀଙ୍କ ଦେଖାନଥିବା ବେଳେ ବିଳମ୍ବିତ ରାତିରେ ପଦ୍ମପୁର ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆନ୍ଦୋଳନର ପ୍ରତିଶ୍ରୁତି 25 ତାରିଖ ଦେଇଥିଲେ, ଆଜି କହିଲେ ମୁଁ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଜଣେଇଛେ ଆପଣଙ୍କର ସମସ୍ୟା ବିଷୟ ନେଇକରି। ଆମେ ପ୍ରଶ୍ନ କଲୁ ଯେ ଗଲା 25 ତାରିଖ ଯେନ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କାହାର ଅର୍ଡ଼ରରେ ଦେଇଥିଲେ ବୋଲିକରି। ସେ କହିଲେ ଯେ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମୁଁ କଥା ଲାଗିଥିଲି, 25 ତାରିଖ ଭିତରେ ସମସ୍ତ ଧାନ କିଣାଯିବା ବୋଲିକରି ମୋତେ କହିଲା ପରେ ମୁଇଁ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲି। ତ ମୁଇଁ ଫେର୍ ଥରେ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଆପଣମାନେ ଏ ଆନ୍ଦୋଳନରୁ ଉହୁରୁନ୍ ବୋଲିକରି କହିଲେ, ଆମେ ଆଜ୍ଞାଙ୍କୁ ଜଣେଇଦେଲୁ ଯେ କାଲି 12 ବଜେ ସୁଦ୍ଧା, ରାତି କାଲି 6 ବଜେ ସୁଦ୍ଧା ଯଦି ଧାନ କିଣା ବିକା ନାଇଁ ହେବା ତାହେଲେ ପରଦିନ ପଦ୍ମପୁର ଅଞ୍ଚଳର ସମସ୍ତ ରାସ୍ତା ଅବରୋଧ କରାଯିବା, ଅଫିସ ପାତିରେ ଧାନ ପଡ଼ବା, ଏଇଟା କୃଷକ ସଂଗଠନର ଚେତାବନୀ ବୋଲିକରି। ଆଉ ଚାଷୀମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଲ୍ୟାପ୍ସ ଟୋକନ୍ ସବୁ ଅଛି ସେଇଟା ରିଭାଇଭାଲ୍ ହେଉ, ଆଉ ଯେତିକି ଟୋକନ୍ ଅଛି, ଟୋକନ୍ ଏଗେନଷ୍ଟ ଯେତିକି ଧାନ ଅଛି ସବୁ ତାକୁ ଉଠାଯାଉ। ଆଉ ଏହାକୁ ଆମେ ସରକାରଙ୍କୁ ଜଣାଇଦେବୁ, କଲେକ୍ଟରଙ୍କୁ ମଧ୍ୟ ଆମେ ଜଣାଇ ସାରିଛୁ ଅଲରେଡ଼ି, ଆଉ ସରକାର ଯାହା ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ, ହଁ ମୁଁ ଆଜି କଲେକ୍ଟରଙ୍କ ସହିତ ନିଶ୍ଚୟ କଥା ହେଇଛି, ତାଙ୍କୁ ଜଣାଇଛି, ଆଉ ଲିଖିତ ଆକାରରେ ମଧ୍ୟ ମୁଁ ଚିଫ୍ ସିଏସ୍ଓ ଏବଂ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର୍ ଅଫ୍ କୋପରେଟିଭ୍ ସୋସାଇଟିଙ୍କୁ ଜଣାଇ ଦେଇଛି।